ଚର୍ଚ୍ଚାରେ ସାହିତ୍ୟ ପାଇଁ ନୋବେଲ ପାଇଥିବା ଅବଦୁଲ ରଜାକ୍ ସାହିତ୍ୟରେ ନୋବେଲ ପାଇବାରେ ପ୍ରଥମ କୃଷ୍ଣକାୟ ଆଫ୍ରିକୀୟ ଶରଣାର୍ଥୀ ଅନୁଭୂତିକୁ ରୂପ ଦେଇଛନ୍ତି ନିଜ ଲେଖାରେ ଶରଣାର୍ଥୀ ସମସ୍ୟାକୁ ନେଇ ସୃଷ୍ଟି କରିଛନ୍ତି ସମ୍ବେଦନଶୀଳତା ଏହି ସପ୍ତାହରେ ବିଶ୍ୱର ସବୁଠାରୁ ବଡ଼ ସମ୍ମାନ ନୋବେଲ ପୁରସ୍କାରର ଘୋଷଣା ହୋଇଛି ବିଭିନ୍ନ କ୍ଷେତ୍ରରେ ଯେପରିକି ରସାୟନ ବିଜ୍ଞାନ ପଦାର୍ଥ ବିଜ୍ଞାନ ମେଡିସିନ୍ ସାହିତ୍ୟ ଶାନ୍ତି ଆଦି କ୍ଷେତ୍ର ପାଇଁ ନୋବେଲ ବିଜେତାମାନଙ୍କ ନାମ ଘୋଷଣା କରାଯାଇଛି ତେବେ ଏହି ସମ୍ମାନୀୟ ବ୍ୟକ୍ତିମାନଙ୍କ ମଧ୍ୟରେ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଁ ନୋମିନୀତ ହୋଇଛନ୍ତି ତାଞ୍ଜାନିଆର ଅବଦୁଲ ରଜାକ୍ ଗୁର୍ନା ଅବଦୁଲ ରଜାକ୍ ଗୁର୍ନା ହେଉଛନ୍ତି ପ୍ରଥମ କୃଷ୍ଣକାୟ ଆଫ୍ରିକୀୟ ଯାହାଙ୍କୁ 2021 ମସିହା ପାଇଁ ନୋବେଲ ପୁରସ୍କାର ମିଳିଛି ଗୁରୁନାହଙ୍କ ଲେଖାରେ ଶରଣାର୍ଥୀମାନଙ୍କର ସମସ୍ୟା ଉପନିବେଶକାରୀଙ୍କ ତାଡ଼ନା ଓ ଜଣେ ଶରଣାର୍ଥୀ ମନର ଦୁଃଖ ଯନ୍ତ୍ରଣା ଫୁଟି ଉଠିଥାଏ ଏହାର ମୁଖ୍ୟ କାରଣ ହେଲା ଗୁରୁନାହ ନିଜେ ଜଣେ ଶରଣାର୍ଥୀ ଓ ତାଙ୍କ ନିଜ ଅନୁଭୂତି ତାଙ୍କୁ ଏହି ସମସ୍ୟାକୁ ଠିକ୍ ଭାବରେ ବୁଝିବାରେ ସାହାଯ୍ୟ କରିଛି December 20, 1948 କାଞ୍ଜିବର ଦ୍ୱୀପରେ ଜନ୍ମିତ ଅବଦୁଲ ରଜାକ୍ 60 ଦଶକରେ ଶରଣାର୍ଥୀ ଭାବରେ ଇଂଲଣ୍ଡ ପଳାଇ ଆସିଥିଲେ ସେ କେଣ୍ଟ ବିଶ୍ୱବିଦ୍ୟାଳୟରେ ଇଂଲିଶ ଫିକ୍ସନ୍ ଓ ଲାଙ୍ଗୁଏଜ୍ର ପ୍ରଫେସର ମଧ୍ୟ ଥିଲେ ଗୁରୁନାହଙ୍କ ଏପର୍ଯ୍ୟନ୍ତ 10ଟି ଉପନ୍ୟାସ ଓ 3ଟି ଗଳ୍ପ ସଂକଳନ ପ୍ରକାଶ ପାଇଛି ତାଙ୍କ ଉପନ୍ୟାସ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ପାରାଡାଇସ୍ ଏହାଛଡ଼ା ତାଙ୍କର 2021 ପ୍ରକାଶିତ ହୋଇଥିବା ବାଏ ଦ ସି ନଭେଲ୍ ଏବଂ ଏହା ପୂର୍ବରୁ ପବ୍ଲିଶ୍ ହୋଇଥିବା ଉପନ୍ୟାସ ମେମୋରି ଅଫ୍ ଡିପାର୍ଚର୍ ପିଲିଗ୍ରିମିସ୍ ୱେ ଆଡମାୟରିଂ ସାଇନ୍ସ ଦ ଲାଷ୍ଟ ଗିଫ୍ଟ ଆଦି ଅନ୍ୟତମ ତେବେ 2021 ମସିହା ପାଇଁ ଗୁରୁନାହଙ୍କୁ ସାହିତ୍ୟରେ ଯେଉଁ ନୋବେଲ ପୁରସ୍କାର ଦିଆଯାଇଛି ତାହା କୌଣସି ନିର୍ଦ୍ଦିଷ୍ଟ ପୁସ୍ତକ ପାଇଁ ନୁହେଁ ବରଂ ଶରଣାର୍ଥୀ ସମସ୍ୟା ଉପରେ ଆଧାରିତ ତାଙ୍କର ସାମଗ୍ରିକ କୃତି ନିମନ୍ତେ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍